ମଦ ସମ୍ପର୍କରେ ରାଜ୍ୟ ବିଜେପି ସରକାରର ଏହା ହେଉଛି ଦୋମୁହାଁ ନୀତି। ରାଜ୍ୟ ସରକାର କହୁଛନ୍ତି ଯେ ମଦ ବେପାରକୁ, ମଦ ପିଆକୁ ଆମେ ଗ୍ରାମାଞ୍ଚଳରେ ନିରୁତ୍ସାହିତ କରିବୁ, କିନ୍ତୁ ଅନ୍ୟ ଗୋଟେ ପଟେ ସମୁଦ୍ର କୂଳ ପୁରା ଖୋଲିଦେଲେ ଯେ ସବୁ ସମୁଦ୍ର ବେଳାଭୂମିରେ ଟେଟ୍ରା ପ୍ୟାକ୍ରେ 180 ମିଲିଗ୍ରାମ ମଦ ମିଳିବ। ଏଣେ କହୁଛନ୍ତି ହୋମ୍ ଡେଲିଭରି ହବନି, କିନ୍ତୁ ସମୁଦ୍ର କୂଳରେ ପସରା ମେଲେଇ ବସିଗଲେ ମଦ ବିକ୍ରି କରିବା ପାଇଁ। ତେଣୁ ସେ ଟେଟ୍ରା ପ୍ୟାକ୍ କ'ଣ, କେତେ ଦିନ ସେଥିରେ ମଦର ସ୍ଥାୟିତ୍ୱ ରହିବ, କେତେ ଦିନ ମଦର ସେଥିରେ ପ୍ରକ୍ରିୟାକରଣ, ବିଷାକ୍ତ ପ୍ରକ୍ରିୟାକରଣ ହେଇ ନଯିବ, କାରଣ ଏବଂ ମଦ ୟା ଦ୍ୱାରା ମଦର ପ୍ରସାର କରିବ, ପ୍ରଚାର କରିବ। ସରକାର ଏ ସମ୍ପର୍କରେ ଦୋମୁହାଁ ନୀତି ଅବଲମ୍ବନ କରୁଛନ୍ତି। କ୍ଷମତାକୁ ଆସିବା ପୂର୍ବରୁ ବିଜେପି ସରକାର ପ୍ରତିଶ୍ରୁତି ଦେଇଥିଲା ମଦମୁକ୍ତ ଓଡ଼ିଶା ଗଠନ କରିବ। ତେଣୁ ବର୍ତ୍ତମାନ ମଦମୁକ୍ତ ବଦଳରେ ମଦଯୁକ୍ତ ଓଡ଼ିଶା ସେ ଗଠନ କଲେ ଏବଂ ସବୁ କଥାରେ କହୁଛନ୍ତି ଯେ ଆମେ ଗୁଜୁରାଟ ମଡେଲ କରିବୁ। ଆଜ୍ଞା, ଗୁଜୁରାଟରେ ତ ମଦମୁକ୍ତ ଅଛି, ତେଣୁ ମଦ ସମ୍ପର୍କରେ ତ ଗୁଜୁରାଟକୁ ସେ ଫଲୋ କରୁନାହାନ୍ତି। ଓଡ଼ିଶାରେ ମଦଯୁକ୍ତ କରୁଛନ୍ତି, କିନ୍ତୁ କହୁଛନ୍ତି ଆମେ ମଦମୁକ୍ତ କରିବୁ। ଇଏ ହେଉଛି ସରକାରର ଦୋମୁହାଁ ନୀତି। ତେଣୁ ଆଗାମୀ ଦିନରେ ଓଡ଼ିଶା ନିଶା ସମ୍ପର୍କରେ, ବର୍ତ୍ତମାନ ନିଶାର ପ୍ରସାର କରିବା ପାଇଁ ସରକାର ଯୋଜନା ତିଆରି କରୁଛନ୍ତି, ନିଶାକୁ କମେଇବାକୁ ଯୋଜନା ତିଆରି କରୁନାହାନ୍ତି।